जय जगन्नाथ। देख देवानंद, यहीटा देखा जाଉଛି कौन? ये गोटे पत्थर। ये पत्थर हूँ असाधारण पत्थर, अलौकिक पत्थर। ये पत्थर माध्यम अलौकिक जगन्नाथ परम ब्रह्मकर चिन्ह अच्छी। ये भिडियोटी को जो भक्त मान शेष पर्यंत देखिए, ये पत्थर महात्म्य जानवे, महिमा को चर्म चक्षुरे प्रत्येक कैमेरा सामने प्रमाण कर देखईदेवी। भिडियो को शेष पर्यंत देखु। ଆପଣ ବର୍ତ୍ତମାନ ସମସ୍ତେ ଶୁଣୁଛନ୍ତି ମୀନ ଶନି ଭୋଗ ହେବ। ମହାପୁରୁଷ ମଧ୍ୟ ଲେଖିଛନ୍ତି, ମୀନ ଶନି ମେଳକ ହୋଇବ ଯେତେବେଳେ, ସେବେଳେ ସମର ହେବ ପୃଥିବୀ ମଣ୍ଡଳେ। ମୀନ ଶନି ପଡ଼ିଲେଟି ଘୋର ଉତ୍ପାତ, ମନୀଷ ମନେ ରଖିଥିବୁ ରାମ ତୁହି ବ୍ରଜ ସୁତ। ମୀନ ଶନି ପଡ଼ିଲେ ଘୋର ଉତ୍ପାତ ହେବ। ଆଜି ଘାଟ ମାନଙ୍କରେ ସ୍ନାନ କରାଯାଉଛି। କୋଉଠି ମୀନ ଶନି ଯୋଗରେ କେତେ ପ୍ରକାର କିଏ କଣ କଥା କହୁଛନ୍ତି। ମୀନ ଶନି ଆସିବ। ମୀନ ହଉଛି ମତ୍ସ୍ୟ ଭଗବାନଙ୍କର ପ୍ରଥମ ଅବତାର। ଶନି ହଉଛନ୍ତି ନ୍ୟାୟର ଦେବତା। ଇଏ ଯୋଉ ଚମତ୍କାରୀ ଦେଖନ୍ତୁ ଦେବାନନ୍ଦ କ୍ୟାମେରାରେ ଭକ୍ତ ମାନଙ୍କୁ, ଇଏ କଣ ଦେବାନନ୍ଦ? ପଥରଟିଏ। ଇଏ ପଥରଟି ମତେ ବୃନ୍ଦାବନରେ ପ୍ରାପ୍ତ ହେଇଥିଲା। ଆଜି ଯୋଉ ବ୍ରହ୍ମଦଣ୍ଡ ମତେ ପ୍ରାପ୍ତ ହେଇଛି, ଯେ ବ୍ରହ୍ମଦଣ୍ଡକୁ ନେଇ କିଏ କେତେ ପ୍ରକାର କଥା କହୁଛନ୍ତି ତାର ଠିକଣା ନାହିଁ। କିନ୍ତୁ ଯିଏ ଯେତେ ପ୍ରକାର କହିଲେ ମଧ୍ୟ ବ୍ରହ୍ମଦଣ୍ଡ ଦ୍ଵାରା ରୋଗୀ ମାନେ ରୋଗମୁକ୍ତ ହଉଛନ୍ତି। ଶହ ଶହ ସଂଖ୍ୟାରେ ପ୍ରତ୍ୟେକ ଶନିବାର ଦିନ ଆଶ୍ରମକୁ ଆସୁଛନ୍ତି। ବୃନ୍ଦାବନରେ ସାଧୁ ମହାତ୍ମା ଦେଖା ହେଇଥିଲେ। ବୃନ୍ଦାବନ ସାଧୁ ମହାତ୍ମା ମତେ କହିଥିଲେ, ଯେବେ ମୀନ ଶନି ଆସିବ ସେତେବେଳେ ଏ ଶିଳାକୁ କ୍ୟାମେରା ସାମ୍ନାକୁ ଆଣିବ, ନହେଲେ ତା ପୂର୍ବରୁ ଆଣିବ ନାହିଁ। ଦେବାନନ୍ଦ କେବେ କ୍ୟାମେରା ସାମ୍ନାରେ ଆସିଛି କି? ଆସି ନାହିଁ। ଗୋଟିଏ ଗୋଟିଏ ଜିନିଷ ପ୍ରକାଶ କରାଯାଉଛି। ଆଜି ଦେଖନ୍ତୁ, ଯେ ସାଧୁ ଦେଲେ ମତେ ହିନ୍ଦୀରେ କହିଲେ, ଆ ଦେହରେ ଜଗନ୍ନାଥଙ୍କର ଚକ୍ର ଚିହ୍ନ ଅଛି। ମତେ କହିଲେ ତୁମେ ଓଡିଶାରୁ ଆସିଛ? ମୁଁ ତାଙ୍କୁ କହିଲି ହଁ ଓଡିଶାରୁ ଆସିଛି। ନା ଇଏ ଶିଳାରେ ଜଗନ୍ନାଥଙ୍କ ଚକ୍ର ଚିହ୍ନ ଅଛି। ମୁଁ କହିଲି କିଭଳି ଜାଣିବି? ଇଏ ଶିଳାକୁ ମୋ ଆଗରେ ବାଡେଇଲେ ଶିଳା ଦିଖଣ୍ଡ ହିଁ ଫାଟିଗଲା। ଶିଳା ଫାଟିଗଲା ପରେ ଦେଖାଗଲା ଶିଳା ଭିତରେ ଚକ୍ର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଶିଳା ଭିତରେ ଜଗନ୍ନାଥଙ୍କ ଚକ୍ର ଚିହ୍ନ ଅଛି। ଶିଳାକୁ ଫଟେଇ ଦେଇଥିଲେ। ତେଣୁ ଇଏ ଶିଳାର ମୀନ ଶନି ଯୋଗ ଆସିଲେ ଘରେ ଘରେ ଭୂତ ପ୍ରେତର ଭୟ, ଘରେ ଘରେ ତନ୍ତ୍ରର ଭୟ, ପିତା ପୁତ୍ରର ଅମେଳ, ରୋଗାକ୍ରାନ୍ତ ହେବେ, ତନ୍ତ୍ର ମନ୍ତ୍ର ଆସିବ, ରୋଗ ଦୁଃଖ କଷ୍ଟ ପୀଡା ବିପତ୍ତି ବାଧା ଇଏ 2.5 ବର୍ଷ କାଳଗ୍ରାସ କରିବ ପୃଥିବୀ ପୃଷ୍ଠକୁ। ତେଣୁ ନିଜ ଘରେ ଯଦି ବାସ୍ତୁ ଦୋଷ ଅଛି, ମୁଁ ତ ନିବେଦନ କରିବି, ଆଜି ଯୋଉମାନେ ଏ ଭିଡିଓକୁ ଦେଖୁଛନ୍ତି, ଇଏ ହଉଛନ୍ତି ଜଗନ୍ନାଥଙ୍କର ଚକ୍ରଶିଳା ଶାଳଗ୍ରାମ ପ୍ରତ୍ୟକ୍ଷ। ଇଏ କାକୁ କେହି ହାତ ତିଆରି ନୁହଁ। ଦେଖନ୍ତୁ ଏ ପଥରରେ ଚକ୍ର ଅଛି, ଶାଳଗ୍ରାମ ଶିଳା। ଇଏ ଭିଡିଓ ଟିକେ ସେୟାର କରିଦିଅନ୍ତୁ। ଆସନ୍ତା କାଲି ଶନିବାର ଦିନ ଆମ ଆଶ୍ରମରେ ଏ ଶିଳାକୁ ଧୌତ କରି ଏ ଶିଳାର ଚକ୍ର ଶିଳାର ସ୍ନାନ ଜଳ ସମସ୍ତ ଭକ୍ତ ମାନଙ୍କୁ ଦିଆଯିବ। ଯିଏ ଭିଡିଓ ଦେଖୁଛନ୍ତି ଆସି ଏ ଚକ୍ର ବିନା ମୂଲ୍ୟରେ କାଚ ବୋତଲ ବା ପ୍ଲାଷ୍ଟିକ ବୋତଲ ଆଣି ଆସିବେ। ଏ ଚକ୍ର ଜଳକୁ ନେବେ, ନିଜ ଘରେ ଟାଙ୍ଗିବେ, ନିଜ ବନ୍ଧୁବାନ୍ଧବ ପାଖ ପଡିଶାରେ ଟାଙ୍ଗିବେ। କାହିଁକିନା ମୀନ ଶନି ଆସିଲେ ବହୁତ ଅପମୃତ୍ୟୁ ଆସିବ, ରୋଗ ଆସିବ, ବାଧା ଆସିବ, ବିପତ୍ତି ଆସିବ। ମୀନ ଶନିର କବଳରୁ, ଏ ଗ୍ରହ ଦଶାରୁ, ଶନିଙ୍କ ଦଶାରୁ ରକ୍ଷା କରିବେ କିଏ? ନା ଚକ୍ର ନାରାୟଣ। ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ, ରଖିବି ତାହାଙ୍କୁ ସୁଦର୍ଶନ ଚକ୍ର ଯେ ଘୋଡାଇ। ଲେଖିଥିଲେ ଚକ୍ର। ଇଏ ହଉଛି ସେଇ ଚକ୍ରଶିଳା ପ୍ରାପ୍ତ ହେଇଛି। କାଲି ଶନିବାର ଦିନ ଚକ୍ରଶିଳାର ଜଳ ଦିଆଯିବ। ଯୋଉମାନେ ରୋଗ ଅଛି, ଯାହାର ଯୋଉ ରୋଗ ଥାଉ, ଯାହାର ଯୋଉ ବାସ୍ତୁ ସମସ୍ୟା ଥାଉ, କାହା ଘର ତିଆରି ହେଇପାରୁନାହିଁ, କାହାର ଝିଅ ପୁଅ ବାହାଘର ହଉନାହିଁ, ଇଏ ଶିଳାର ଜଳ ସ୍ନାନ ଯଦି ଘରେ ଟାଙ୍ଗି ଦେବେ ଐଶାନ୍ୟ କୋଳରେ, ତାହେଲେ ଆପଣଙ୍କର ସର୍ବ ମନବାଞ୍ଛା ପୂର୍ଣ୍ଣ ହେବ। ତା ପୂର୍ବ ନମ୍ବରଟି କହୁଛି 9686697827। ଏ ନମ୍ବରରେ ଯୋଗାଯୋଗ କରିବେ। ଯଦିଓ ନମ୍ବରଟି ବନ୍ଦ ଯଦି ଥିବ, ଆପଣ ଓଡିଶାରୁ ଯେକୌଣସି ସ୍ଥାନରୁ ଆସିଲେ କଟକ ଓମ୍ପି ଛକ ଆସିବେ, କଟକ ଓମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ଆସିବେ, ଜଗତସିଂହପୁର ଠାରୁ ବାଲିକୁଦା ରାସ୍ତାରେ ଆସିଲେ ବାଲିକୁଦା ପୂର୍ବରୁ ପଡିବ ଗୋପାଳପୁର ଛକ। ସେଇ ଗୋପାଳପୁର ଛକ ପାଖରୁ ଗୋଗଳ ଗ୍ରାମ ଶନି ମନ୍ଦିର। ଦେଖ ଆସନ୍ତା କାଲି ଶନିବାର ଦିନ ସକାଳ 10 ଘଟିକା ସମୟରେ ଇଏ ଶିଳାକୁ ଅଭିମନ୍ତ୍ରିତ କରି ବ୍ରାହ୍ମଣ ମାନଙ୍କ ଦ୍ଵାରା କଞ୍ଚା କ୍ଷୀରରେ ସ୍ନାନ କରାଯିବ। ତାପରେ ସେ କ୍ଷୀରରେ ପାଣି ଜଳ ସ୍ନାନ କରାଯିବ। ସେ ଜଳ ସ୍ନାନ ସମସ୍ତ ଭକ୍ତା ମାନଙ୍କୁ ପ୍ରଦାନ କରାଯିବ। ଯୋଉମାନେ ଏ ଭିଡିଓ ଦେଖୁଛନ୍ତି, ଇଏ ଜଳ ପ୍ରାପ୍ତି କରିବାକୁ ଚାହାନ୍ତି, ଆସନ୍ତା କାଲି ଶନିବାର ଦିନ ବହୁ ସଂଖ୍ୟାରେ ଆସି ଆଶ୍ରମରେ ପହଞ୍ଚନ୍ତୁ। ମୀନ ଶନି ରକ୍ଷା ପାଇବା ପାଇଁ ଇଏ ଜଳକୁ ନେଇକିରି ନିଜ ଗୃହରେ ଖାଲି ଟାଙ୍ଗନ୍ତୁ। ଆପଣଙ୍କର ସର୍ବ ବାଧା ବିପତ୍ତି ନଷ୍ଟ ହେବ, ସର୍ବ ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।